ଅନେକ ରହସ୍ୟରେ ଭରା କୈଳାସ ପର୍ବତ। କାହିଁକି କୈଳାସ ପର୍ବତକୁ ଚଢ଼ି ପାରନ୍ତିନି ଲୋକେ? ଏହି ପର୍ବତରେ ରହିଛି ମହାଦେବଙ୍କ ପ୍ରଭାବ। କୈଳାସ ପର୍ବତ ଉପରେ ମହାଦେବ ଶିବ ନିଜ ପତ୍ନୀ ମାତା ପାର୍ବତୀ ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକେୟଙ୍କ ସହ ବାସ କରନ୍ତି ବୋଲି ହିନ୍ଦୁ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ଛଅଟି ପର୍ବତ ଦ୍ୱାରା ଘେରି ହୋଇ ରହିଥିବା କୈଳାସ ଏକ ପଦ୍ମପୁଷ୍ପର ମଧ୍ୟଭାଗ ପରି ବୋଲି ପୁରାଣରେ କୁହାଯାଇଛି। ପୌରାଣିକ ଗଳ୍ପରେ କୈଳାସ ପର୍ବତର ଉଲ୍ଲେଖ ରହିଛି। ଶିବଭକ୍ତ ରାବଣ ମହାଦେବଙ୍କୁ ସପରିବାର ଲଙ୍କାକୁ ସ୍ଥାନାନ୍ତରିତ ହେବାକୁ ପ୍ରାର୍ଥନା କରିଥିଲେ। ମହାଦେବ ଶିବ ଏହି କଥାକୁ ବାରଣ କରିବାରୁ ରାବଣ କୈଳାସ ପର୍ବତ ଉପାଡ଼ି ଦେବାକୁ ଉଦ୍ୟମ କରିଥିଲେ। ରାବଣର ଗର୍ବ ଭାଙ୍ଗିବା ପାଇଁ ଶିବ ନିଜ ପାଦର ବୁଢ଼ା ଆଙ୍ଗୁଠିରେ କୈଳାସ ଓ ତାହାକୁ ଧରି ରଖିଥିବା ରାବଣକୁ ଦବାଇ ରଖିଥିଲେ। ରାବଣ ଶିବଙ୍କ ଉଦ୍ଦେଶ୍ୟରେ ସ୍ୱରଚିତ ଶିବ ତାଣ୍ଡବ ସ୍ରୋତ ଗାଇ ଶିବଙ୍କୁ ତୁଷ୍ଟ କରିବାରୁ ଶିବ ତାହାଙ୍କୁ କ୍ଷମା ପ୍ରଦାନ କରିଥିଲେ। ହିନ୍ଦୁ ଧର୍ମରେ କୈଳାସ ପର୍ବତର ଖୁବ୍ ମହତ୍ତ୍ୱ ରହିଛି। ଏହାକୁ ଭଗବାନ ଶିବଙ୍କର ନିବାସ ସ୍ଥଳୀ ଭାବେ ମନାଯାଏ। କିନ୍ତୁ ଏହି ପର୍ବତକୁ ନେଇ ବହୁ ରହସ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ। ଏହାରି ଭିତରେ ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଉପରକୁ ପ୍ରାୟ 7,000ରୁ ଅଧିକ ଲୋକ ଚଢ଼ିସାରିଥିବା ବେଳେ କୈଳାସ ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ପାରିନାହାନ୍ତି। ଯେବେକି ଏଭରେଷ୍ଟ ଉଚ୍ଚତାଠାରୁ କୈଳାସର ଉଚ୍ଚତା ମାତ୍ର 2,000 ମିଟର ଅଧିକ। କାହିଁ କେଉଁ କାଳରୁ ଏହି ପର୍ବତକୁ ନେଇ ବହୁ କାହାଣୀ ଶୁଣିବାକୁ ମିଳେ। ହିମାଳୟ ପର୍ବତମାଳାରେ ଅବସ୍ଥିତ କୈଳାସ ପର୍ବତ ଆଜି ବିଜ୍ଞାନ ଯୁଗରେ ଏକ ରହସ୍ୟ ହୋଇ ରହିଛି, କାରଣ କୌଣସି ଲୋକ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ ଶିଖରରେ ପହଞ୍ଚିବାକୁ ସକ୍ଷମ ହୋଇନାହାନ୍ତି। କେତେକଙ୍କ ମତରେ ଏଠାରେ ଭଗବାନ ମହାଦେବ ଶିବ ପ୍ରତ୍ୟକ୍ଷ ଭାବେ ବାସ କରୁଥିବାରୁ ଏଠାକୁ କୌଣସି ବ୍ୟକ୍ତି ଜୀବିତ ଅବସ୍ଥାରେ ଆସିପାରନ୍ତି ନାହିଁ। ମଣିଷର ମୃତ୍ୟୁ ପରେ ବା ଯେଉଁ ବ୍ୟକ୍ତି ନିଜ ଜୀବନକାଳ ଭିତରେ କୌଣସି ପାପ କରିନଥାଏ ସେ ହିଁ କେବଳ ଏହାର ଶିଖର ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ। ଏହା ମଧ୍ୟ କୁହାଯାଏ କି ଏହି ପବିତ୍ର ପର୍ବତକୁ ଚଢ଼ିବାକୁ ଚେଷ୍ଟା କରିବା କ୍ଷଣି ବ୍ୟକ୍ତି ନିଜ ଦୃଷ୍ଟି ଶକ୍ତି ହରାଇ ବସେ। ଏହି କାରଣରୁ ବି ଏହି ଶିଖରକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ିପାରିନାହାନ୍ତି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜଣେ ପର୍ବତାରୋହୀ ନିଜ ବହିରେ ଲେଖିଥିଲେ କି ଏହି ପର୍ବତ ଉପରେ ମଣିଷ ଶରୀରର କେଶ ଓ ନଖ ଖୁବ୍ ତୀବ୍ର ଗତିରେ ବଢ଼ିବାକୁ ଲାଗିଥାଏ, ଆଉ ମଧ୍ୟ ପର୍ବତରେ ଅଧିକ ମାତ୍ରାରେ ରେଡିଓ ଆକ୍ଟିଭ୍ ରହିଥାଏ, ଯାହାକି ମନୁଷ୍ୟ ସମେତ କୌଣସି ଜୀବଜଗତକୁ ତିଷ୍ଠିବାକୁ ଅସମ୍ଭବ କରିଦେଇଥାଏ। ଅନ୍ୟ ପକ୍ଷରେ କୈଳାସ ପର୍ବତର ସ୍ଲୋପ 65 ଡିଗ୍ରୀ ଠାରୁ ଅଧିକ ରହିଥାଏ, ଯାହାଦ୍ୱାରା ଏହି ପର୍ବତ ଚଢ଼ିବା ଅସମ୍ଭବ ମଧ୍ୟ ହୋଇଥାଏ। ରୁଷର ଏକ ପର୍ବତାରୋହୀଙ୍କ ଅନୁଯାୟୀ ସେ ଯେବେ ଏହାର ପାଖକୁ ଯାଇଥିଲେ ତାଙ୍କ ଛାତିର ବେଗ ହଠାତ୍ ବଢ଼ିଯାଇଥିଲା। ସେ ଖୁବ୍ ଅଣନିଶ୍ୱାସୀ ଅନୁଭବ କରିଥିଲେ। ଏହା ମଧ୍ୟ ଦାବି କରାଯାଉଛି ଯେ ଏଭରେଷ୍ଟ ବୈଷୟିକ ଦୃଷ୍ଟିକୋଣରୁ ସହଜ, ହେଲେ କୈଳାସ ପର୍ବତ ଉପରକୁ ଚଢ଼ିବାକୁ କୌଣସି ଉପାୟ ନାହିଁ। ଏଠାରେ ସବୁ ସ୍ଥାନରେ ଖାଲି ପଥର ରହିଛି, ହେଲେ କୈଳାସ ପର୍ବତ ଉପରକୁ ଚଢ଼ି ନ ପାରିବାର ପଛରେ ଆହୁରି ଅନେକ କାରଣ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ପ୍ରକୃତରେ କୈଳାସ ପର୍ବତ ଉପରେ କାହିଁକି କେହି ଚଢ଼ିପାରୁନାହାନ୍ତି? ବେଦରେ ଉଲ୍ଲେଖ ଅଛି କୈଳାସ ପର୍ବତରେ ଭଗବାନ ଶିବ ବାସ କରନ୍ତି। ଆଜି ବି ଏହି ଭୌତିକ ଲୋକରେ ଶିବ ଚଳପ୍ରଚଳ କରନ୍ତି। ପୁରାଣରେ ବି ଭଗବାନ ଶିବଙ୍କୁ ମହାଶକ୍ତି କୁହାଯାଏ। ହୁଏତ ଏଠାରେ ଭଗବାନ ଶିବଙ୍କ ଶକ୍ତିର କୌଣସି ପ୍ରଭାବ ରହିଛି ବୋଲି ଲୋକେ ବିଶ୍ୱାସ କରନ୍ତି, କାରଣ ଆଜି ବି ତପସ୍ୱୀ କୈଳାସ ପର୍ବତକୁ ଆସନ୍ତି ଭଗବାନ ଶିବଙ୍କ ଆଶୀର୍ବାଦ ନେବା ପାଇଁ। ମାନ୍ୟତା ରହିଛି ଆଜି ବି ଭଗବାନ ଶିବ କୈଳାସ ପର୍ବତରେ ରହିଛନ୍ତି। ଅନ୍ୟପଟେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକଙ୍କ କହିବା ହେଲା ଏହି ସ୍ଥାନରେ ବହୁମାତ୍ରାରେ ରେଡିଓ ଆକ୍ଟିଭ୍ ରହିଛି, ଯାହାର ପ୍ରଭାବ ଆମ ଶରୀର ଉପରେ ପଡ଼େ। ତେବେ ଭଗବାନ ଶିବଙ୍କ ଶକ୍ତି, ଏହାର ପ୍ରଭାବ କି ରେଡିଓ ଆକ୍ଟିଭ୍, ଏହାର କାରଣ ତାର ଉତ୍ତର କେବଳ ଏହି ପର୍ବତରେ ହିଁ ଲୁଚି ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।